ରାୟଗଡ଼ା ଚେୟାରମ୍ୟାନ୍, ରାୟଗଡ଼ା ବ୍ଲକର ଚେୟାରମ୍ୟାନ୍। ମୋର ନାଁ ଟୁନି ହୁଇକା। ଆଜି ଯେଉଁ ବିଭିନ୍ନ ପ୍ରକାରର ସ୍କିମ୍ ଅଛି, ସେଥିରୁ ଆମର ବିଜିବିଓ ଗୋଟେ ସ୍କିମ୍, ଷ୍ଟେଟ୍ ସ୍କିମ୍। ଆମେ ଯେଉଁ 5 ବର୍ଷର ଆକ୍ସନ୍ ପ୍ଲାନ୍ଟା ଦେଇଥିଲୁ, ସେ ଆକ୍ସନ୍ ପ୍ଲାନ୍ରେ ବିଭିନ୍ନ ପ୍ରକାରର ଡେଭଲପମେଣ୍ଟ, ଆମର ପଞ୍ଚାୟତ ଡେଭଲପମେଣ୍ଟ ପାଇଁ ଲେଖା ହେଇଥିଲା। ସେ ଆକ୍ସନ୍ ପ୍ଲାନ୍ରେ ବିଭିନ୍ନ ପ୍ରକାର ଲୋକଙ୍କର ରିକମେଣ୍ଡେସନ୍ ଆସିଛି ବି। ମାନେ ଏଇଟା କ'ଣ ଚାଲିଛି, କ'ଣ ନାହିଁ, ଏଇଟା କାହାର ବୁଝିବା ପାଇଁ। ରେକମେଣ୍ଡେସନ ଆସିଛି, କାହାର ଦସ୍ତଖତ ଅଛି, କହିଲେ ସବୁ କଥା। ଏଇଟା ତ ଆପଣ ବୁଝିଥିବେ। ମୋର ଆପଣ ତ ଜାଣିଛନ୍ତି, ମୋର ଲାଷ୍ଟ ୱାନ୍ ୱିକ୍ରେ ମୋର ମୋ ବ୍ଲକରେ ଆମେ ବିଡ଼ିଓଙ୍କୁ ବି ଏ ପ୍ରଶ୍ନଟା କରିଥିଲୁ। ଆଜି ବି ଆସିଛୁ, କଲେକ୍ଟର ଆଉ ପିଡି ପାଖକୁ ଯିବୁ। ଆଉ ଆଜି ମୁଁ ପାଇଲି କି ଯେ ଏଠି ଆମର ଯୋଉ ଚାଲିଛି ସରକାର, ଏବେ ଯୋଉ ସରକାର ଚାଲିଛି, ତାଙ୍କର ଚିହ୍ନ, ଆହୁରି ପ୍ରେସିଡେଣ୍ଟ ଅଛନ୍ତି ଆମର ଗୋପୀ ଆନନ୍ଦ ସିଗ୍ନେଚରରେ 2025-1-2024ରେ ହେଇଛି। ଆଙ୍କର ଯୋଉ ରିକମେଣ୍ଡେସନଟା ରହିଛି, ମୁଁ ବୁଝିପାରୁନି, ଏତିକି ଏତିକି ଲୋକ ହିଁ ତାଙ୍କର କି? 28ଟା ଜିପି ମୋର ଅଛି। 28ଟା ଜିପିର ଲୋକ ବି ସମସ୍ତେ ସମସ୍ତେ ତ ଆମ ଲୋକ ବୋଲି ଭାବିବା କଥା। କିନ୍ତୁ ଏ ରିକମେଣ୍ଡେସନଟାକୁ ନେଇକି ଯୋଉ ଲୋକ ଗହଳି କରିବାଟା, ଅଶାନ୍ତି ମାନେ କରିବାଟା କେତେ ଦୂର ଠିକ? ଏଇଟା ଏ ରିକମେଣ୍ଡେସନକୁ ଯଦି କହିବାକୁ ଗଲେ, ଖାଲି ବିଜେପି ବାଲା ର ନାଁ ଦେଉଛନ୍ତି। ଏଇଟା ସରକାରଙ୍କୁ ମାନେ ଖରାପ କରିବାକୁ ଚାହୁଁଛନ୍ତି କି? ହେଲେ ଯଦି ଆଙ୍କେ ଆଙ୍କେ ତାଙ୍କ ଲୋକ, ଆଉ 28ଟା ଜିପିର ଲୋକ କିଏ? ଗୋପୀ ଆନନ୍ଦ କିଛି ଆମ ଜିଲ୍ଲାର ଜଣେ ଗଣତାନ୍ତ୍ରିକ ନାଗରିକ ନାହାନ୍ତି କି? ଯଦି ତାଙ୍କର ତାଙ୍କର ଲୋକ ଯଦି ଆମ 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 ତାଙ୍କର ଲୋକ କା ଆମର ଏ ଯୋଉ ରିକମେଣ୍ଡେସନ କରିଛନ୍ତି, ତାଙ୍କ ଲୋକ କା ଅଛନ୍ତି କି ମୋର 28ଟା ପଞ୍ଚାୟତରେ? ଆଉ ବାକି ସବୁ କିଏ? ତାଙ୍କର ଦାବି କ'ଣ ରହୁଛି? ଏଇଟା ବିଭିନ୍ନ ପ୍ରକାର। ଆମର ଦାବି କିଛି ନାହିଁ ଆଜ୍ଞା। ମୋର ଦାବି ହଉଛି, ମୋର ଅଞ୍ଚଳର ଲୋକ ସମସ୍ତେ ସମାନ ଭାଗରେ ଡେଭଲପ ହୁଅନ୍ତୁ। ସମସ୍ତେ ସମସ୍ତେ କିଛି କିଛି କାମ କରିକି କିଛି କିଛି ଡେଭଲପ କରନ୍ତୁ ବୋଲି ମୋର ଆଶା। କିନ୍ତୁ ଅମକ ଲୋକ ଅମକ ଅମକ ଲୋକ ଅମକ ଗାଁରେ କାମ କରନ୍ତୁ ବୋଲି ମୁଁ କିଛି ଦାବି କରୁନି। ସମସ୍ତେ ଯେତିକି 28ଟା ଜିପିର ଲୋକ ଅଛନ୍ତି, ସମସ୍ତେ ଯେମିତି ଡେଭଲପ ହେବ। ବିଭିନ୍ନ ପ୍ରକାରର ଡେଭଲପମେଣ୍ଟ ହେଉଛି, ଏଇଟା ବି ସମସ୍ତଙ୍କୁ ସମସ୍ତେ କରିକି ସମସ୍ତେ ମାନେ ଖୁସିରେ ରହିଲେ ଭଲ। ଏଇଟା ଦରକାର ନଥିବା ଇସ୍ୟୁ। ଏଇଟା ଦରକାର ଦରକାର କି? ଆରେ, ଏଇଟା ଦରକାର କି? କିଛି କିଛି ଦରକାର ନାହିଁ। 28ଟା ପଞ୍ଚାୟତର ଯଦି ମୁଁ ଚେୟାରମ୍ୟାନ୍ ଅଛି, ମୁଁ 28ଟା ପଞ୍ଚାୟତର ଲୋକଙ୍କୁ ବି ଆ, ଆ, ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଚାହେଁ, ସବୁ ହଉ ବୋଲି ଚାହେଁ। କିନ୍ତୁ ଏଇଟା ଖାଲି ଇସ୍ୟୁ ପାଇଁ ଏଇଟା। ଏଥିରେ ସ୍ପଷ୍ଟ ରୂପେ କ'ଣ ଲେଖା ହେଇଛି? ଅମ ଅମକ ଅମକ ଗାଁର ଅଛି, ଅମକ ଗାଁର ମାନେ କାମଟା ଅମକ ଲୋକ କରିବେ ବୋଲି ୱିଥ୍ ଫୋନ୍ ନମ୍ବର ସାଙ୍ଗେ ବି ଲେଖା ହେଇଛି। ଏଇଟା ଆମକୁ ବି ଜଣା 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 ଯାଏନି କି ଯେ ବିଡ଼ିଓ ମାନେ ବିଡ଼ିଓ ମାନଙ୍କ ହାତରେ ଏଇଟା ଅଛି। ଏଇଟା ଆପଣ